ଭୁଲ ଭୁଲ ଛୋଟେ ହେଉ କିମ୍ବା ବଡ଼ ହେଉ, ଭୁଲ ତ ଭୁଲ ହୋଇଥାଏ ନା। ଏହାକୁ ଅଣଦେଖା ନ କରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ। କାହିଁକି ନା ଛୋଟିଆ କଣାଟିଏ ମଧ୍ୟ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇବାର କ୍ଷମତା ରଖିଥାଏ। ହଁ ବନ୍ଧୁ, ନିଜର ଖରାପ ଗୁଣକୁ ଏବଂ ନିଜର ଦୁର୍ଗୁଣକୁ ସୁଧାରନ୍ତୁ ବନ୍ଧୁ। ଏହାଠାରୁ କିଛି ଶ୍ରେୟସ୍କାର ନାହିଁ। ଜୀବନର ଚଲାପଥରେ ହଜାରେ ବାଧା ଆସିବ ସାଙ୍ଗମାନେ, କିନ୍ତୁ ଧୈର୍ଯ୍ୟ ଧରି ଚାଲିବାକୁ ପଡ଼ିବ। ଲୋକେ ହଜାରେ ବାଜେ କଥା କହିବେ ସାଙ୍ଗମାନେ, ତୁମକୁ ଅପମାନିତ ମଧ୍ୟ କରିବେ। ତୁମକୁ କେବଳ ନିଜ ଉପରେ ଭରସା କରି ଆଗକୁ ଚାଲିବାକୁ ପଡ଼ିବ। ଦିନେ ସମୟ ଆସିବ, ଏମାନେ ତୁମ ସଫଳତା ଦେଖି ହିଂସା ଛଡ଼ା ଆଉ କିଛି କରିପାରିବେ ନାହିଁ। ସେମାନଙ୍କୁ ବକର ବକର ହେବା ପାଇଁ ଦିଅନ୍ତୁ, କାହିଁକିନା ସମୟ ଆସିବ ସେମାନେ ଆପେ ବୁଝିଯିବେ। ଗୋଟେ କଥା ମନେ ରଖିଥାନ୍ତୁ ବନ୍ଧୁ, ଭୁଲ ଥରେ କିମ୍ବା ଦୁଇଥର ହୁଏ, କିନ୍ତୁ ଜଣେ ଯଦି ବାରମ୍ବାର ଭୁଲ କରି ଆପଣଙ୍କୁ ବାରମ୍ବାର ଭୁଲ ମାଗନ୍ତି, ତାହେଲେ ଭାବି ନିଅନ୍ତୁ ସେ ଆପଣଙ୍କୁ ପୁଣି ଥରେ ଭୁଲ କରିବା ପାଇଁ ଅନୁମତି ମାଗୁଅଛି। ଦିନେ ମୁଁ ଭୁଲ କରି ଆଜି ଜୀବନରେ ପସ୍ତଉଛି ସାଙ୍ଗମାନେ। ତେଣୁ ଭୁଲ କରି ଜଣକୁ କ୍ଷମା ମାଗନ୍ତୁ, ପୁଣି ଥରେ ଭୁଲ କରନ୍ତୁ ନାହିଁ। ଆଉ ଗୋଟେ କଥା, ଜୀବନରେ ଅନେକ ଭୁଲ କରିଛି ସତ, ଆଉ ସବୁଠାରୁ ବଡ଼ ଭୁଲ କରିଛି କିଛି ଲୋକଙ୍କୁ ଅନ୍ଧ ଭଳି ବିଶ୍ୱାସ କରିକି। ତେଣୁ ମୋର ଛୋଟ ରିକ୍ୱେଷ୍ଟ ବନ୍ଧୁ, ଆପଣମାନେ ଭୁଲ କରିବା ପୂର୍ବରୁ 100 ଥର ଭାବି ନିଅନ୍ତୁ। ଆପଣଙ୍କ ପାଇଁ ଏହା ଉପଯୁକ୍ତ କି ଅନୁପଯୁକ୍ତ ତା ଭାବିକି ଭୁଲ କରନ୍ତୁ। ଭୁଲ କଲେ କ୍ଷମା ମାଗନ୍ତୁ। ବେଳେବେଳେ ଆମ ହୃଦୟକୁ ଏତେ ଆଘାତ ଦିଏ କି ଦୁନିଆରେ ଯେତେ ଆଘାତ ଅଛି ତା ମଧ୍ୟରୁ ସବୁଠାରୁ ଭୟଙ୍କର ଆଘାତ ହେଉଛି ପାଟିରୁ ବାହାରୁଥିବା କଥା। ହଁ ବନ୍ଧୁ, ଏହି ଆଘାତ ଦେଖାଯାଏ ନାହିଁ କିମ୍ବା କେହି ତାହା ଜାଣିପାରନ୍ତି ନାହିଁ, କିନ୍ତୁ ଏହି ଆଘାତରେ ଲୋକଟି ଭିତରେ ଭିତରେ କ୍ଷତ ବିକ୍ଷତ ହୋଇଯାଏ। ଯଦି ଆପଣଙ୍କ ଜୀବନରେ ରାଗ ଆସୁଛି, ତେବେ ଶୁଣନ୍ତୁ ସାଙ୍ଗମାନେ, କେବେ ବି ହଠାତ୍ ରାଗିଯାଇ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ରାଗିଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାହିଁକି ନା ପ୍ରତ୍ୟେକ ରାଗ ଜୀବନକୁ କିଛି ନା କିଛି ଛଡ଼େଇ ନେଇଥାଏ। ଫୁଲ ତାକୁ ଦିଅ ଯିଏ ଜୀବନ ସାରା ରଖିପାରିବ, ସମୟ ତାକୁ ଦିଅ ଯିଏ ଅପେକ୍ଷାର ମୂଲ୍ୟ ଜାଣିଥିବ, ଦୁଃଖ ତାକୁ ଦିଅ ଯିଏ ସହିବା ଜାଣିଥିବ। ହଁ ବନ୍ଧୁ, କିନ୍ତୁ ମନ ତାକୁ ଦିଅ ଯିଏ ଭାଙ୍ଗିବା ଜାଣିନଥିବ। ସେହି ଜଣକ କିଏ ଜାଣିଛନ୍ତି ବନ୍ଧୁ? ସେ ହେଉଛନ୍ତି ମା।